ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଚତୁର୍ଥ ଦିନର ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୋ ଦାନ୍ତ ଦେଖି ଚୁଙ୍ଗୁ କେମିତି ଡରିକି ଦୌଡ଼ିକି ପଳଉଛି, କାହିଁକି ନା ଆଜି ହେଉଛି ବୁଧବାର, କାଳେ ତାକୁ ଖାଇଦେବି। ତାପରେ ଡ୍ରାଏ ଫ୍ରୁଟ୍ସ ଖାଇବା ପୂର୍ବରୁ ଲଡୁ ବାବାଙ୍କ ପାଖରେ ଟିକେ ଭୋଗ ଚଢ଼େଇ ଦେଲି। ପିଲାର କି ହସ ତ ପୁରା ଝରି ପଡୁଛି ଆଉ। ତାପରେ ଲଞ୍ଚରେ ଅଣ୍ଡା ଭୁଜିଆ, ଡାଲମା, ଭାତ ଖାଇ ଦେଇଥିଲି ଏବଂ ରାତିକୁ ଝୋଟି ପକା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା ଆମର, କାହିଁକି ନା କାଲି ହେଉଛି ମାର୍ଗଶିର ମାସ ଗୁରୁବାର, ଲକ୍ଷ୍ମୀ ପୂଜା ହେବ। ସେଥିପାଇଁ କି ଆଣ୍ଟିଙ୍କ ଘରେ ଯାଇକି ଚଖଡ଼ିରେ ଝୋଟି ଥିଲି। ଆରେ ଆରେ, ଆପଣ ଭାବୁଛନ୍ତି କି ମୁଁ ଏତେ ସ୍ପିଡ଼ରେ କରିଦେଉଛି ଝୋଟି? ନା, ମୁଁ ଭିଡ଼ିଓଟାକୁ ସ୍ପିଡ଼ କରିଦେଇଛି ନା, ନହେଲେ କ'ଣ ସବୁ ଝୋଟିଟା ଛାଡ଼ି ହେଇଥାନ୍ତା ଏତେ ସର୍ଟ ଭିଡ଼ିଓରେ? ଆପଣଙ୍କ ଘରେ ଏମିତି ଝୋଟି ପକେଇଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଏହି 3 ଦିନରେ ଆପଣମାନେ ମୋତେ ଏତେ ଭଲ ପାଇବା ଆଉ ସପୋର୍ଟ କରିଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ଆଉ 100 ସବସ୍କ୍ରାଇବର ହେବାକୁ ମୋର ଆଉ 23ଟା ବାକି ଅଛି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଆଉ ଟିକେ ଖୁସି କରିଦିଅନ୍ତୁ। Thank you.